ଦୁର୍ଗମବାସୀଙ୍କୁ ଆବାସ ଧୋକା, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ଜରିପାଲ ତଳେ ବିତୁଛି ଜୀବନ, ଆଜି ବି ବିକାଶ ଏଠି ସାତ ସପନ। ଆବାସରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ନା ଅଛି ଖଣ୍ଡେ ଭଲ ଘର, ନା ଅଞ୍ଚଳବାସୀଙ୍କୁ ମିଳିଛି ଆବାସ ଯୋଜନା। ପକ୍କା ଘର ତ ଦୂରର କଥା, ଗାଁରେ ଥିବା କଚ୍ଚା ଘରେ ବି ରହିବା ସମ୍ଭବ ନୁହେଁ। କେଉଁଠି ମାଟି ଫାଟି ଆଁ କରିଛି ତ କେଉଁଠି ଭୁଶୁଡ଼ି ପଡ଼ିଛି। ଝାଟି ମାଟି ଚାଳ ଛପର ଘରେ ଭାଗ୍ୟକୁ ଆଦରି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଏ ଦୁର୍ଗମ ଅଞ୍ଚଳବାସୀ। ଫଡ଼ି ହେ ହଁ ଯୋଡ଼ି ଫଡ଼ି ଦେଲି, ସବୁ ଚିରି ଚୁଡ଼ା ହେଲା, ଧୋକା ମତା ସମ୍ଭାଳି ଦେଲା ଯେ ଆର ଗୋଲି ଗୁଲା ଗଲା, ଘର ଗୁଡ଼ା ଭାଙ୍ଗିଗଲା, ପଡ଼ିଗଲା ଯେନ୍ତା ଖାଇ ରାନ୍ଧି କରି ଖାଉଛୁ। ସଭ୍ୟକେ କହିନି ଆର୍ ମେମ୍ବର୍କେ କହିନି ଆରୁ ଇ ସବ୍କେ କହିଛେ, କଲେକ୍ଟର୍କେ କଲା, ତହସିଲଦାର୍କେ କଲା, କହିଛେ। ଡର ଲାଗୁଛେ, ଚେପାଲ ହେଲା, କାଁ କର୍ମୁ, କେମିତି ଯିମୁ ଆର୍, କେନେ ଘର ଅଛି ଯେ ଇଟା ହେ ଫାଲ ଢସି ଗଲା, ଇ ଫାଲେ ରହିଛୁ। ଇଟା ହେଲାନ 15-16 ବର୍ଷରେ ହେଲାନ ଏ ଘର, ଛାପି ଛୁପା କରି ଜରି ଜୁଡ଼ା ଛାପିକରି ସେ ଜରି ପାଲେ ଅଡ଼େଇ କରି ସେ ଧାନ ଘାଣ୍ଟିଛୁ ଜରି, ହେଟା ଜରି ଛାଇନୁ ରହିନୁ ଯେ ଜରି ଫାଟି ଫୁଟା ଗଲା। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗା ଗ୍ରାମ ପଞ୍ଚାୟତ ମହିଳା ଗ୍ରାମର ଦୃଶ୍ୟ। ଅନେକ ବର୍ଷ ହେଲା ଝାଟି ମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଜଙ୍ଗଲରୁ ସରକି ପତ୍ର ସଂଗ୍ରହ କରି ଖଲି ଦନା ତିଆରି କରି ଦି ପଇସା ରୋଜଗାର କରନ୍ତି ଏମାନେ। ଆବାସ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତାଙ୍କର ଘର ତ ଛାନ ଘର, ରୁଇ ଘର, ଘର ଭୁସିଲି ଗଲାନ, ଦୀର୍ଘ 80 ବର୍ଷ ହେଲାନ ବୁଢ଼ାକେ ଘର ନେଇ ପାରି, ତାର ଘର ପୁରାପୁରି ଭାଙ୍ଗି ରୁଜି ଯାଇକିରି ବିପନ୍ନ ଅବସ୍ଥାରେ ପଡ଼ିଛି। ପ୍ରଚାର ସର୍ବସ୍ୱ ଥିଲା 24 ବର୍ଷର ବିଜେଡି ସରକାର, ଆବାସ ଯୋଜନାରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ତାର ଅସଲ ଚିତ୍ର। ଏବେ ବଦଳିଛି ସରକାର, ନୂଆ ସରକାରରେ ଲୋକଙ୍କ ମନରେ ନୂଆ ଆଶା, କେବେ ବଦଳିବ ଦୁର୍ଗମବାସୀଙ୍କ ଭାଗ୍ୟ ଦେଖିବାକୁ ବାକି ରହିଲା। କଣ୍ଟାମାଲରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।